ସାଙ୍ଗମାନେ, ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି। ସେଇଟା ଗାଁ ଷ୍ଟାଇଲରେ ଆମେ କେମିତି ଚିକେନ୍ ପସେଇବା। ଏଇଟା ପୁରା ମୁଁ ଗାଁ ଷ୍ଟାଇଲରେ କରେ। ବେଶୀ ସାମଗ୍ରୀ ଦରକାର ନାହିଁ। ଅଳ୍ପ ସାମଗ୍ରୀ ହେଲେ ବି ଆପଣ ବହୁତ ଭଲସେ ବନେଇ ପାରିବେ। ମୁଁ ଏଠି କଡ଼େଇରେ ତେଲ ଗରମ କରି ନେଇଛି। ତେଲ ଗରମ କରିସାରିକି ସେଇଥିରେ କିଛି ଜିରା ଫୁଟେଇ ଦେଇଛି, କାରଣ ଯେହେତୁ ଆମେ ଓଡ଼ିଆ ଘର, ସେଥିପାଇଁ ବିନା ଫୁଟଣ ରାନ୍ଧନ୍ତିନି। ଆଉ ସେଇଠି ପିଆଜ ପକାଇକି ଖଡ଼ି ସାରିଲା ପରେ, ଯେତେବେଳେ ପିଆଜଟା ନାଲି ପଡ଼ିଯାଇଛି, ସେଇଥିରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଆଣିଥିଲି, ସେଇଟାକୁ ଆଡ଼୍ କରିଦେଇଛି। ଆଉ ତାପରେ ଟମାଟୋକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ବି ସେଇଥିରେ ପକାଇଦେଲି। ସେଇଟା ମେଲ୍ଟ ହେଲା ପରେ କଲର୍ ଆସିବା ପାଇଁ ମୁଁ ଏଇଠି ଲଙ୍କାଗୁଣ୍ଡ ନେଇଛି। ମୁଁ କୌଣସି ବି କଲର୍ ୟୁଜ୍ କରେନି। ତାପରେ ଏଇଠି ମୁଁ ହଳଦୀ ଗୁଣ୍ଡ ନେଇଛି, ଚିକେନ୍ ମସଲା ତିନିଟା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଏସବୁ ପକାଇକି ମୁଁ ଏବେ ଘାଣ୍ଟି ଦେବି। ଏସବୁ ମିକ୍ସ କରିସାରିଲା ପରେ ଆକୁ ଟିକେ ଘୋଡ଼େଇ ଦେବା। ମସଲାଟା ଯେପର୍ଯ୍ୟନ୍ତ ଭଲସେ କଷି ନ ହେଇଛି, ଆକୁ ଆମେ ଘୋଡ଼େଇ ଘୋଡ଼େଇ ଏମିତି କଷି ଚାଲିଥିବା। ଦେଖନ୍ତୁ, ସିଏ ଏବେ ଭଲ ଭାବେ ମସଲା କଷି ହେଇ ଆସିଲାଣି। ଆଉ ମସଲା କଷି ହେଇସାରିଲା ପରେ ଏଇଥିରେ ଆମେ ଚିକେନ୍ ପକାଇଦେବା। ମୁଁ ଏଇଠି ଧୋଇକି ରଖିଥିଲି ଆଉ ଏଇଠି ଚିକେନ୍ ମଧ୍ୟ ପକାଇ ଦେଇଛି। ଚିକେନ୍ ଭଲ ଭାବେ ଗୋଳେଇ ଦେବା ଆଉ ସେଥିରେ ଟିକେ ଘୋଡ଼େଇ ଦେବା। ସେଇଥିରେ ମୁଁ ଆଳୁ ପକାଇ ଦେଇଛି। ଆଳୁ ଭଲ ଭାବେ ମିକ୍ସ କରିଦେବା। ସେଇ ତରକାରୀକୁ ମିକ୍ସ କରିସାରିଲା ପରେ ଦେଖିବେ ସେଇଟା ଆଳୁ ସିଝିଛି ନା ନାହିଁ। ଆଳୁ ଜଷ୍ଟ ଦର ସିଝା ହେଲା ପର୍ଯ୍ୟନ୍ତ ତାକୁ ଆମେ ବହୁତ ଭଲ ଭାବେ କଷିବା। ଆଉ ତାକୁ ଆମେ ଯେତେ ସମୟ ଭଲ ଭାବେ କଷୁଥିବା, ସେଇଥିରୁ ଗୋଟେ ସୁନ୍ଦର କଲର୍ ବାହାରିବ ଆଉ ତେଲଟା ଉପରକୁ ଭାସିବ। ଦେଖିବେ, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଦେଇଛି। ଆଉ ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ଟିକେ ସମୟ ତାକୁ କଷି ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଆଉ ବେଶୀ ମସଲା ଦରକାର ନାହିଁ। ଦେଖନ୍ତୁ, ମୁଁ ବହୁତ ଅଳ୍ପ ମସଲା ନେଇଛି, ବେଶୀ ବି ମସଲା ନେଇନି। ଅଳ୍ପ ମସଲାରେ ଦେଖନ୍ତୁ କଲର୍ କେମିତି ଦେଖାଯାଉଛି ଆଉ ଚିକେନ୍ ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ କଷି ହେଇସାରିଛି, ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେତିକି ଝୋଳ ଆଡ଼୍ କରିଦେବେ। ଆଉ ଏଇଥିରେ ମୁଁ ଯେହେତୁ ଫୁଟି ଆସିଲାଣି, ସେଇଥିରେ ମୁଁ ଏବେ ଧନିଆ ପତ୍ର ଆଡ଼୍ କରିଦେଇଛି ବାସ୍ନା ହେବା ପାଇଁ ଆଉ ଗୋଟେ ଫ୍ଲେଭର୍ ଆସିବା ପାଇଁ। ଆଉ ଟିକେ ଲୋ ଫ୍ଲେମ୍ ରଖିକି ଗ୍ୟାସ୍